Hello all dear students, good evening ପିଲାମାନେ। ସମସ୍ତଙ୍କୁ welcome back another video. ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ, ଆମେ ଡିସ୍କସନ୍ କରିଲା କେତେ ଗୁଡ଼ିଏ ତୁମର ପଦ୍ୟ ବିଭାଗରୁ ପିଲାମାନେ, କେତେ ଗୁଡ଼ିଏ ଆମେ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଦୁଇଟି ଡିସ୍କସନ୍ କରିସାରିଛି ପିଲାମାନେ। ତ ଯେଉଁମାନେ ବି ସେଇ ପ୍ରିଭିୟସ୍ ଭିଡ଼ିଓଟା ଦେଖିନାହ, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ଦେଖିନିଅ ପିଲାମାନେ ସେଇ ପ୍ରଶ୍ନଟାକୁ। ତ ଆଜିର ଭିଡ଼ିଓରେ ପିଲାମାନେ, ଏଇ ଭିଡ଼ିଓରେ ପିଲାମାନେ, ଆମେ ଡିସ୍କସନ୍ କରିବା ତୁମର ଗଳ୍ପ ବିଭାଗରୁ ପିଲାମାନେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଏଠାରେ ରହିଛି, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ନା ପିଲାମାନେ, ତୁମର ସଭ୍ୟ ଜମିଦାର ଯେଉଁ ରହିଛି ପିଲାମାନେ, ତୁମର ଯେଉଁ ଗଳ୍ପ ରହିଛି ପ୍ରଥମ ଚାପ୍ଟର, ଗଳ୍ପରୁ ଇଂରାଜୀ ଶିକ୍ଷାକୁ କିପରି କୁପ୍ରଭାବ ପଡ଼ିଛି ପିଲାମାନେ, ତା ଉପରେ ଆମେ ଆଲୋକପାତ କରିବା ବା ଆଲୋଚନା କରିବା ପିଲାମାନେ। ନା ଏଇଟାକୁ ଲେଖିଛନ୍ତି କିଏ? ନା ପିଲାମାନେ, ତୁମର ଫକୀର ମୋହନ ସେନାପତି। ତ ଠିକ୍ ଅଛି, ଚାଲନ୍ତୁ ଆନ୍ସର୍ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମ ପର୍ଯ୍ୟାୟର ମୁଖ୍ୟ ପୁରୋଧା ଭାବରେ, ଯୁଗସୃଷ୍ଟା ଗାଳ୍ପିକ ଭାବରେ କଥାକାର ଫକୀରମୋହନ ସେନାପତି ଚିରସ୍ମରଣୀୟ ପିଲାମାନେ। ଠିକ୍ ଅଛି, ତୁମର କବି ବା ଗାଳ୍ପିକ ପରିଚୟ ଏଠାରେ ରହିବ ପ୍ରଥମେ। ତ ଆଗକୁ ଦେଖିବା। ସମାଜ ସଂସ୍କାର ଓ ହାସ୍ୟରସିକ ଭାବରେ ଜଣେ ସଫଳ ସ୍ରଷ୍ଟାର ଆସନ ନେଇ ସେ ଅଗଣିତ ପାଠକଙ୍କ ହୃଦୟରେ ଅଧିଷ୍ଠାନ କରିଛନ୍ତି। ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପଟି ସଂସ୍କାରଧର୍ମୀ ଏବଂ ଏଥିରେ ନବଶିକ୍ଷିତ ଯେଉଁମାନେ ଇଂରାଜୀ ଦୁଇ ଅକ୍ଷର ପଢ଼ୁଥିଲେ, ସେମାନେ ନିଜକୁ ସମାଜରେ ବଡ଼ ମନେ କରୁଥିଲେ ବୋଲି ଦେଖାଇ ଦିଆଯାଇଛି ପିଲାମାନେ। ନା ଏଇ ଗଳ୍ପ ମଧ୍ୟରେ ପିଲାମାନେ, ତୁମର ଯେଉଁ ଇଂରାଜୀ ଶିକ୍ଷା ଯେଉଁମାନେ ପଢ଼ୁଥିଲେ ପିଲାମାନେ, ବା ଇଂରାଜୀ ଶିକ୍ଷା ଯେଉଁମାନେ କରୁଥିଲେ, ଇଂରାଜୀ ଯେଉଁମାନେ ଦୁଇ ଅକ୍ଷର ପଢ଼ୁଥିଲେ, ସେମାନେ ନିଜକୁ ସମାଜରେ ବଡ଼ ବୋଲି ମନେ କରୁଥିଲେ ପିଲାମାନେ, ଏଇ ଗଳ୍ପରେ ତୁମର ସ୍ପଷ୍ଟ ଲେଖାଯାଇଛି ପିଲାମାନେ ବା ଦେଖାଯାଇଛି। ଠିକ୍ ଅଛି, ବର୍ଣ୍ଣନା କରାଯାଇଛି। ତ ଏଇଟାକୁ ଆମେ ବର୍ଣ୍ଣନା କରିବା ଆଜି ବା ଆଲୋଚନା କରିବା। କୁସଂସ୍କାର ବଦଳାଇବାକୁ ଯାଇ ସେମାନେ ଅପସଂସ୍କାର କରୁଥିଲେ ପିଲାମାନେ, କଥାକାର ସେନାପତି ସଭ୍ୟ ଜମିଦାର ରାଜୀବ ଲୋଚନଙ୍କ ମାଧ୍ୟମରେ ଏହା ଦେଖାଇଛନ୍ତି। ନା ପିଲାମାନେ, ତୁମର ଯେଉଁ ଗୋଟିଏ କ୍ୟାରେକ୍ଟର ବା ଚରିତ୍ର ରହିଛନ୍ତି ପିଲାମାନେ, ତୁମର ସଭ୍ୟ ଜମିଦାର ଗଳ୍ପରେ ଯେଉଁ ତୁମର ରାଜୀବ ଲୋଚନ ପିଲାମାନେ, ସେଇ ମାଧ୍ୟମରେ ଆମର ଯେଉଁ ଇଂରାଜୀ ଭାଷାକୁ ବା ଇଂରାଜୀ ଶିକ୍ଷାର କୁପ୍ରଭାବ ଏଠାରେ ଦର୍ଶାଇଛନ୍ତି ପିଲାମାନେ, ତୁମର ବ୍ୟାସକବି ଫକୀରମୋହନ ସେନାପତି ପିଲାମାନେ ଏଇ ଗଳ୍ପ ମାଧ୍ୟମରେ। ଠିକ୍ ଅଛି, ତ ପିଲାମାନେ, ଏଠାରେ ରହିଲା ତୁମର ଉପକ୍ରମ। ଠିକ୍ ଅଛି, ତ ନେକ୍ସଟ ପାରାଗ୍ରାଫ ଦେଖିବା ପିଲାମାନେ। ଦେଖନ୍ତୁ, ସରଳ ପିତା ଗୋପାଳ ମହାପାତ୍ର ପୁତ୍ର ରାଜୀବଙ୍କୁ କେଲକାଟ ଏଣ୍ଡ ଏକାଡେମୀ ସ୍କୁଲରେ ନାମ ଲେଖାଇଦେଲେ ପିଲାମାନେ। ନା ପିଲାମାନେ, ତାଙ୍କ ଯେଉଁ ପିତା ଥିଲେ ଗୋପାଳ ମହାପାତ୍ର, ରାଜୀବ ଲୋଚନଙ୍କ ଯେଉଁ ପିତା ଥିଲେ ପିଲାମାନେ ଗୋପାଳ ମହାପାତ୍ର, ପୁତ୍ର ରାଜୀବଙ୍କୁ ପିଲାମାନେ କେଲକାଟ ଏଣ୍ଡ ଏକାଡେମୀ ସ୍କୁଲରେ ନାମ ଲେଖାଇଥିଲେ ପିଲାମାନେ। ମନେ ରଖିବ, ଏଇଟା ଗୋଟିଏ ଏମ୍ ସି କ୍ୟୁ ପ୍ରଶ୍ନ ଏଠାରେ ବାହାରି ଯାଇଛି। ନା କେଲକାଟ ଏଣ୍ଡ ଏକାଡେମୀ ସ୍କୁଲରେ ନାମ ଲେଖାଇ ଦେଇଥିଲେ। ପାଠ ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଓ ବହି କିଣା ବ୍ୟତୀତ ବାପ ପୁଅଙ୍କ ଭେଟ ନଥାଏ ପିଲାମାନେ। ତ ମାସକୁ ଥରେ ପିଲାମାନେ ଯେତେବେଳେ ସ୍କୁଲ ଦରମା ଆଉ ବହି କିଣା ବ୍ୟତୀତ ବାପ ପୁଅଙ୍କ ଭେଟ ନଥାଏ କେତେବେଳେ। ଠିକ୍ ଅଛି, ଯେତେବେଳେ ଦରମା ଓ ବହି କିଣାର ଦାମ ବଢ଼ିଗଲା, ସେତେବେଳେ ବାପା ପଚାରୁଥିବାରୁ ରାଜୀବ କୌଣସି ପ୍ରକାରେ ଭୁଲାଉ ଦେଉଥିଲା। ନା ପିଲାମାନେ, ଯେତେବେଳେ ତୁମର ରାଜୀବ ବାପାଙ୍କୁ କହିଲା ଯେ ଦରମା ଓ ବହିର ଦାମ ବଢ଼ିଯାଇଛି, ସେତେବେଳେ ବାପା ପଚାରିବାରୁ ରାଜୀବ କୌଣସି ପ୍ରକାରେ ଭୁଲାଇ ଦେଉଥିଲା। ଠିକ୍ ଅଛି, ଇଂରାଜୀ ଜାଣିନଥିବା ସରଳ ବାପାମାନଙ୍କୁ ପିଲାମାନେ କିପରି ଠକି ଦେଉଥିଲେ, ତାହାକୁ ସୁନ୍ଦର ଓ ବ୍ୟଙ୍ଗାତ୍ମକ ଭାବରେ ଗାଳ୍ପିକ ପରିପ୍ରକାଶ କରିଛନ୍ତି। ନା ପିଲାମାନେ, ତୁମର ଏଇ ଗଳ୍ପରେ ପିଲାମାନେ, ସଭ୍ୟ ଜମିଦାର ଗଳ୍ପରେ ତୁମର ଗାଳ୍ପିକ ଫକୀରମୋହନ ସେନାପତି ଅଧିକ ସୁନ୍ଦର ଓ ବ୍ୟଙ୍ଗାତ୍ମକ ଭାବରେ ପରିପ୍ରକାଶ କରିଛନ୍ତି ପିଲାମାନେ। ଦେଖିବା ଆଗକୁ। ଦେଖନ୍ତୁ, ରାଜୀବଙ୍କ 4-5 ବର୍ଷ ପାଠପଢ଼ା ଭିତରେ ଇଂରାଜୀ ପଢ଼ା କେତେ ଦୂର ଗଲା, ତାହା କାହାକୁ ଜଣାଗଲା ନାହିଁ ପିଲାମାନେ। ନା ଯେଉଁ ରାଜୀବ ତାଙ୍କର 4-5 ବର୍ଷ ପାଠ ପଢ଼ିଲେ ପିଲାମାନେ, ସେଇ ଭିତରେ ଇଂରାଜୀ ପଢ଼ା କେତେ ଦୂର ଗଲା, ତାହାକୁ କେହି ଜାଣିପାରିଲେ ନାହିଁ। କାରଣ ସେ ପାଠପଢ଼ା ନାଁରେ ବହୁତ ସଭା ସମିତି ଉପସ୍ଥିତି। ନା ପିଲାମାନେ, ରାଜୀବ ଲୋଚନ ପାଠ ପଢ଼ା କହି ତମର ବହୁ ସଭା ସମିତିରେ ଉପସ୍ଥିତି ରହୁଥିଲେ ପିଲାମାନେ ବା ଉପସ୍ଥିତ ରହୁଥିଲେ। ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଯାଇଥିଲେ। ନା ପିଲାମାନେ, ଏଠାରେ ଥିଏଟର ଲେଖାଯାଇଛି, ଯେଉଁ ଆମେ ସିନେମା ହଲ୍ କହିଥାଉ ପିଲାମାନେ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ପିଲାମାନେ ଭ୍ରମଣ ବିଷୟରେ ପକ୍କା ହୋଇଯାଇଥିଲେ। କିଏ? ନା ତମର ରାଜୀବ ଲୋଚନ। ସ୍ୱଦେଶର ଉନ୍ନତି ନାମରେ ଦୁଇଟି ସମିତି ଗଠନ କରିଥିଲେ। ନା ପିଲାମାନେ, ସେ ଯେଉଁ ସଭା ସମିତିରେ ଯୋଗ ଦେଉଥିଲେ, ସେ ସ୍ୱଦେଶର ଉନ୍ନତି ନାମରେ ଦୁଇଟି ସମିତି ଗଠନ କରିଥିଲେ। ସେହି ସବୁ ସମିତିରେ ସେମାନେ ଆଶାନୁରୂପ କାମ ନ କରି କେବଳ ଦେଖାଇ ହେଉଥିଲେ। ଠିକ୍ ଅଛି, ଯାହାଫଳରେ ବକ୍ତୃତା ଦେଇ ସେମାନେ କେବଳ ଆତ୍ମସନ୍ତୋଷ ଲାଭ କରିଥିଲେ। ଠିକ୍ ଅଛି, ନେକ୍ସଟ ପାରାଗ୍ରାଫ ଦେଖିବା। ଦେଖନ୍ତୁ ନେକ୍ସଟ ପାରାଗ୍ରାଫ। ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନେ ଆମର ପାରମ୍ପରିକତାକୁ ବିଶ୍ୱାସ କରୁନଥିଲେ। ରାଜୀବଙ୍କ ବାପା ମରିଗଲେ ବି ଡକା ପାରି କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ମନେ କରିଥିଲେ। ନା କିଏ ପିଲାମାନେ? ତୁମର ଯେଉଁ ରାଜୀବ ଲୋଚନ ଯେଉଁ ଚରିତ୍ର ଥିଲେ ସଭ୍ୟ ଜମିଦାର ଗଳ୍ପରେ, ସେ ଇଂରାଜୀ ଶିକ୍ଷିତ ବ୍ୟକ୍ତିମାନେ ବା ସେ ଗୋଟିଏ ଯେଉଁ ଇଂରାଜୀ ଶିକ୍ଷିତ ବ୍ୟକ୍ତି ଥିଲେ, ଆମର ଯେଉଁ ପରମ୍ପରା ବା ଆମର ପାରମ୍ପରିକତାକୁ ବିଶ୍ୱାସ କରୁନଥିଲେ। ଠିକ୍ ଅଛି, ରାଜୀବଙ୍କର ଯେତେବେଳେ ବାପା ମରିଗଲେ ପିଲାମାନେ, ନା କିଏ? ତୁମର ଗୋପାଳ ମହାପାତ୍ର। ଠିକ୍ ଅଛି, ଯେତେବେଳେ ମରିଗଲେ ଡକାପାରି କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ମନେ କରୁଥିଲେ ପିଲାମାନେ। ଠିକ୍ ଅଛି, ବରଂ ସେମାନେ ପିତାଙ୍କ ମୃତ୍ୟୁରେ ହାତରେ କଲାକନା ବାନ୍ଧି 3 ଦିନ ଧରି ବକ୍ତୃତା ଦେଉଥିଲେ। ଠିକ୍ ଅଛି, ମନେ ରଖିବ, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାକୁ ସେମାନେ ପସନ୍ଦ କରୁନଥିଲେ। ଆଧୁନିକତା ନାମରେ ସେମାନେ ଥିଲେ ସ୍ୱେଚ୍ଛାଚାରୀ। ଘରେ ମଦ ମାଂସ ଖାଇବା, ରୋଷେଇ ଘରେ ଠାକୁର ମନ୍ଦିରରେ ଜୋତା ପିନ୍ଧି ଚାଲିବା, ଗୋବରରେ ଚୁଲି ଲିପିବାକୁ ବାରଣ କରିବା ସେମାନଙ୍କର ବିଧି ଥିଲା। ଠିକ୍ ଅଛି, ଯେଉଁ ତୁମର ଏଇ ଯେଉଁ ରହିଲା ପିଲାମାନେ, ଘରେ ମାଦ ମାଂସ ଖାଇବା, ରୋଷେଇ ଘରେ ଠାକୁର ଘରେ ବା ଠାକୁର ମନ୍ଦିରରେ ଜୋତା ପିନ୍ଧିବା, ଗୋବରରେ ଚୁଲି ଲିପିବାକୁ ବାରଣ କରିବା ସେମାନଙ୍କର ବିଧି ଥିଲା। ଠିକ୍ ଅଛି, ରାଜୀବ ଲୋଚନ କଲିକତାରୁ ବିବାହ କରି ଘରକୁ ଫେରିବା ପରେ ବୋହୂକୁ ବନ୍ଦାପନା କରି ଘରକୁ ଆଣିବା ଗୋଟିଏ କୁସଂସ୍କାର ବୋଲି କହି ବିରୋଧ କରିଥିଲେ। ଠିକ୍ ଅଛି, ଯେତେବେଳେ ନୂଆ ବୋହୂ ଘରକୁ ଆସେ ପିଲାମାନେ, ସେତେବେଳେ ବନ୍ଦାପନା କରାଯାଏ। ତ ଏହି ଯେଉଁ ତୁମର ପରମ୍ପରାଗତ ସଂସ୍କୃତି ରହିଛି ପିଲାମାନେ, ଏଇଟାକୁ ସେ କୁସଂସ୍କାର ବୋଲି ମନେ କରିଥିଲେ। ଠିକ୍ ଅଛି, ତ ଏହି ଭାବରେ ପିଲାମାନେ କଥାକାର ସଭ୍ୟ ଜମିଦାରଙ୍କ ମାଧ୍ୟମରେ ଇଂରାଜୀ ଶିକ୍ଷାର କୁପ୍ରଭାବକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଠିକ୍ ଅଛି, ଯେଉଁ ତୁମର ଏଇ ଆନ୍ସର୍ ରହିଲା ପିଲାମାନେ, ବହୁତ ସୁନ୍ଦର ଭାବରେ ଏହା ବର୍ଣ୍ଣନା ହୋଇଛି। ତ ପିଲାମାନେ, ଯେଉଁ ତୁମର ଏଣ୍ଡ ରହିଥାଏ ପିଲାମାନେ ବା ଶେଷରେ ଯେଉଁ ଶେଷ କଥା ରହିଥାଏ ପିଲାମାନେ, ଉତ୍ତରରେ ଲଙ୍ଗ ପ୍ରଶ୍ନର ତୁମେ ଗୋଟିଏ ଏମିତି ପ୍ରକାର ଗୋଟିଏ ଲାଇନ୍ ଲେଖିଦେବ ପିଲାମାନେ, ତୁମର ଆନ୍ସର୍ ଭଲ ଦେଖିବ ଆଉ ତୁମର ମାର୍କ ମଧ୍ୟ ଅଧିକ ଆସିବ ପିଲାମାନେ। ଠିକ୍ ଅଛି, କଥାକାର ସଭ୍ୟ ଜମିଦାରଙ୍କ ମାଧ୍ୟମରେ ଇଂରାଜୀ ଶିକ୍ଷାର କୁପ୍ରଭାବକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତ ଆଉ ଗୋଟିଏ ସିଲେକ୍ଟିଭ୍ ପ୍ରଶ୍ନ ଦେଖିବା ପିଲାମାନେ। ଠିକ୍ ଅଛି, ତ ପିଲାମାନେ ଆଉ ଗୋଟିଏ ସିଲେକ୍ଟିଭ୍ ପ୍ରଶ୍ନ ଦେଖିବା ଏଠାରେ। ତ ଦେଖନ୍ତୁ, ସେଇଟା ତୁମର ଥିଲା ପିଲାମାନେ ଯେଉଁ ତୁମର ଚାପ୍ଟର ନମ୍ବର ଫାର୍ଷ୍ଟ ଗଳ୍ପ ବିଭାଗର ତୁମର ସଭ୍ୟ ଜମିଦାର ଗଳ୍ପରୁ ଥିଲା ପିଲାମାନେ। ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି ପିଲାମାନେ, ତୁମର ପତାକା ଉତ୍ତୋଳନ ଯେଉଁ ରହିଛି ଚାପ୍ଟର ନମ୍ବର 2 ଗଳ୍ପ ବିଭାଗର, ସେଇଥିରୁ ଆମେ ଦେଖିବା ଗୋଟିଏ ଲଙ୍ଗ ପ୍ରଶ୍ନ। ଠିକ୍ ଅଛି, ସିଲେକ୍ଟିଭ୍ ଲଙ୍ଗ ପ୍ରଶ୍ନ ପିଲାମାନେ, ତ ଧ୍ୟାନ ଦେଇଥିବ। ଦେଖନ୍ତୁ ପ୍ରଶ୍ନ ଅଛି, ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା ନିର୍ଣ୍ଣୟ କର ପିଲାମାନେ। ନା ପଠିତ ଗଳ୍ପ ଅନୁସାରେ ପିଲାମାନେ, ଯେଉଁ ତୁମର ପତାକା ଉତ୍ତୋଳନ ଗଳ୍ପ ରହିଛି, ସୁରେନ୍ଦ୍ର ମହାନ୍ତି ଯେଉଁ ଗାଳ୍ପିକ ରହିଛନ୍ତି, ତୁମର ସ୍ୱାଧୀନତା ଆନ୍ଦୋଳନରେ ଅରୁଣ ଯେଉଁ ତୁମର ଚରିତ୍ର ରହିଛି ପିଲାମାନେ, ତାହାର ଭୂମିକା ଆମେ ନିର୍ଣ୍ଣୟ କରିବା। ତ ଦେଖିବା ଆନ୍ସର୍। ଦେଖନ୍ତୁ ପିଲାମାନେ, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ କେତେଜଣ ଗାଳ୍ପିକ ସେମାନଙ୍କ ଗଳ୍ପ ସୃଷ୍ଟିରେ ସମାଜର ବିଭିନ୍ନ ଘଟଣା ଓ ବିଭିନ୍ନ ଦିଗକୁ ବର୍ଣ୍ଣନା କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଅନ୍ୟତମ। ନା ପିଲାମାନେ, ତୁମର ଯେଉଁ ଏଠାରେ ଗାଳ୍ପିକ ପରିଚୟ ରହିଲା ପିଲାମାନେ, ତ ଯେଉଁ ତୁମର ଲଙ୍ଗ ପ୍ରଶ୍ନର ପ୍ରାରମ୍ଭରୁ ପିଲାମାନେ ବା ଆରମ୍ଭରୁ ତୁମେ ଟିକିଏ ଏମିତି କବି ପରିଚୟ ବା ପ୍ରାବନ୍ଧିକ ପରିଚୟ ବା ଗାଳ୍ପିକ ପରିଚୟ ଦେଇଦେବ, ତ ତୁମର 1 2 ମାର୍କ ଅଧିକ ଆସିବ ପିଲାମାନେ। ଠିକ୍ ଅଛି, ତ ଦେଖିବା ନେକ୍ସଟ ଲାଇନ୍। କଥାକାର ମହାନ୍ତି ତାଙ୍କର ଅନେକ ଗଳ୍ପରେ ଆଧୁନିକ ସହରୀ ଜୀବନର ଅସହାୟତା ବୋଧକୁ ଚିତ୍ରିତ କରିଥିଲେ ହେଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବାସ୍ତବ ଜୀବନକୁ ସେ ଯଥାର୍ଥ ଭାବେ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି, ଦୀର୍ଘ ଦିନ ଧରି ଭାରତ ବ୍ରିଟିଶ ସରକାରଙ୍କ ଛତ୍ରଛାୟା ତଳେ ପରାଧୀନ ହୋଇ ରହିଲା ପରେ ଗାନ୍ଧିଜୀ ଭଳି ଅନେକ ନେତାଙ୍କ ନେତୃତ୍ୱର ଯୁବ ସମ୍ପ୍ରଦାୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ପିଲାମାନେ। ନା ପିଲାମାନେ, ଏଇ ଲାଇନ୍ରୁ ପିଲାମାନେ ତୁମର ପ୍ରସଙ୍ଗ ଭିତରକୁ ପ୍ରବେଶ କରିସାରିଛି ପିଲାମାନେ ଆନ୍ସର୍ଟା। ତ ଦୀର୍ଘ ଦିନ ଧରି ଯେଉଁ ଭାରତ ବ୍ରିଟିଶ ସରକାରଙ୍କ ଛାତ୍ରା ତଳେ ପରାଧୀନ ହୋଇ ରହିଥିଲା ପିଲାମାନେ, ଗାନ୍ଧିଜୀ ଭଳି ଅନେକ ନେତାଙ୍କ ନେତୃତ୍ୱର ଯୁବ ସମ୍ପ୍ରଦାୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି ଓ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଦେଶ ପାଇଁ ସେହି ସଂଗ୍ରାମୀ ବୀରମାନଙ୍କୁ ଘର ଓ ପରିବାର ଛାଡ଼ିବାକୁ ହୋଇଥିଲା। ପିତାମାତାଙ୍କର ଅବାଧ୍ୟ ହୋଇ ସେମାନେ ଦେଶ ମାତୃକାର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ପିଲାମାନେ। ଠିକ୍ ଅଛି, ନା ଏଇ ପ୍ରସଙ୍ଗ ହେଉଛି ତୁମର ଯେଉଁ ଗଳ୍ପରେ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି ପିଲାମାନେ, ତୁମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଏଇ ଗଳ୍ପଟା ରଚନା କରାଯାଇଛି। ତେଣୁ ପ୍ରସଙ୍ଗକୁ ଏଣ୍ଟର କରିସାରିଛି ପିଲାମାନେ ତୁମର ଆନ୍ସରଟା। ତ ଆଗକୁ ଦେଖିବା ଚାଲନ୍ତୁ। ଏପରି ଭାବରେ ତୁମେ ଲଙ୍ଗ୍ ପ୍ରଶ୍ନ ଲେଖିବ ପିଲାମାନେ। ତୁମେ ଆନ୍ସର୍ କି ସବୁ ବୁଝୁଥାଅ ପିଲାମାନେ, କେମିତି କେମିତି ଆନ୍ସର୍ କି ରହିଥାଏ ପିଲାମାନେ ତୁମେ ବୁଝୁଥାଅ, କେମିତି କେମିତି ଲଙ୍ଗ୍ ପ୍ରଶ୍ନ ଲେଖାଯାଇଥାଏ ତୁମେ ଭଲ ଭାବରେ ବୁଝୁଥାଅ, ଯେ ତୁମେ ଏକ୍ଜାମ୍ରେ ଭଲ ଭାବରେ ଲେଖିପାରିବ। ତ ଦେଖନ୍ତୁ, ଆଗକୁ ଦେଖିବା। ପିତାମାତାଙ୍କ ଅବାଧ୍ୟ ହୋଇ ସେମାନେ ଦେଶ ମାତୃକାର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ପରିଣାମରେ ସେମାନଙ୍କୁ ଜେଲ୍, ଜୋରିମାନା, ଲାଠି ପ୍ରହାର, ଏପରିକି ବନ୍ଧୁକ ମୁନରେ ଜୀବନ ଦେବାକୁ ହୋଇଥିଲା। ଦେଶ ପାଇଁ ସେମାନେ ଶହୀଦ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଥିଲେ। ଶେଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୟ ହୋଇଥିଲା। ଭାରତ ହେଲା ସ୍ୱାଧୀନ। ବିଦେଶୀ ଇଂରେଜମାନେ ତାଙ୍କ ଦେଶକୁ ଫେରିଗଲେ। ଏହି ସ୍ୱାଧୀନତା ସଂଗ୍ରାମ ଓ ଦେଶ ସ୍ୱାଧୀନ ଦିବସ ପାଳନ କରିବା ପୃଷ୍ଠଭୂମିରେ ପତାକା ଉତ୍ତୋଳନ ଗଳ୍ପର ପରିକଳ୍ପନା କରାଯାଇଛି। ତ ଦେଖିବା ଆଗକୁ। ଦେଖନ୍ତୁ, ଅରୁଣ ଥିଲା ଇନ୍ସପେକ୍ଟର ସୋମନାଥ ମହାପାତ୍ରଙ୍କ ଏକମାତ୍ର ସନ୍ତାନ ପିଲାମାନେ। ନା କିଏ ନା ଅରୁଣ ପିଲାମାନେ, ସେ ଥିଲେ ପିଲାମାନେ ଇନ୍ସପେକ୍ଟର ସୋମନାଥ ମହାପାତ୍ରଙ୍କ ଏକମାତ୍ର ସନ୍ତାନ ପିଲାମାନେ। ଠିକ୍ ଅଛି, ଗୋଟିଏ ମାତ୍ର ପୁତ୍ର ଥିଲେ ତାଙ୍କର ଅରୁଣ। ଠିକ୍ ଅଛି, ସୋମନାଥ ମହାପାତ୍ର ଇଂରେଜମାନଙ୍କ ନିକଟରେ ଚାକିରି କରି ସେମାନଙ୍କର ଏକର ମକ ଗୋଲାମ ପାଲଟି ଯାଇଥିଲେ। ଠିକ୍ ଅଛି, ଫଳରେ ପୁତ୍ର ଅରୁଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ସେ ତାହାକୁ ସେପରି କରିବାକୁ ବାଧା ଦେଇଥିଲେ ପିଲାମାନେ। ଠିକ୍ ଅଛି, ଅରୁଣ ବାପାଙ୍କ କଥାର ପ୍ରତିବାଦ କରିବାରୁ ମହାପାତ୍ର ତାଙ୍କୁ ଚାବୁକରେ ଆଘାତ କରିଥିଲେ ପିଲାମାନେ। ଠିକ୍ ଅଛି, ଯେତେବେଳେ ପିଲାମାନେ ଅରୁଣ ଯେତେବେଳେ ତୁମର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ପିଲାମାନେ ସେ ସେପରି କରିବାକୁ ବାଧ୍ୟ ବାଧା ଦେଇଥିଲେ। ନା କିଏ ପିଲାମାନେ? ତୁମର ଇନ୍ସପେକ୍ଟର ସୋମନାଥ ମହାପାତ୍ର, ଯିଏକି ବ୍ରିଟିଶର ଏକ ଗୋଲାମ ପାଲଟି ଯାଇଥିଲେ ପିଲାମାନେ। ଠିକ୍ ଅଛି, ସେତେବେଳେ ଅରୁଣ ବାପାଙ୍କ କଥାର ପ୍ରତିବାଦ କରିବାରୁ ପିଲାମାନେ ମହାପାତ୍ର ତାଙ୍କୁ ଚାବୁକରେ ଆଘାତ କରିଥିଲେ। ଯେତେ ପ୍ରତିରୋଧ କଲେ ବି ଅରୁଣ ବାପାଙ୍କ କଥାରେ ରାଜି ହୋଇନଥିଲା। ଠିକ୍ ଅଛି, ଅରୁଣ ମାନିନଥିଲା ପିଲାମାନେ, ବରଂ ପ୍ରତିବାଦ କରିଥିଲା। ସୋମନାଥ ମହାପାତ୍ରଙ୍କୁ ପଚାରିଥିଲା, କାହାର ଦାନା ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ନା ପିଲାମାନେ, କେଉଁ ପ୍ରଶ୍ନ କରିଥିଲା? ନା କାହାର ଦାନା ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି ପିଲାମାନେ। ଏଇ ଉକ୍ତି ମନେ ରଖିବ ପିଲାମାନେ। ତୁମର ଅରୁଣ ପଚାରିଥିଲା ପିଲାମାନେ ସୋମନାଥ ମହାପାତ୍ରଙ୍କୁ, ଯେଉଁ ପଚାରିଥିଲା ଅରୁଣ, କାହାର ଦାନା ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି ପିଲାମାନେ। ଏଇ ଉକ୍ତି ମନେ ରଖିବ। ରାୟବାହାଦୁର ରାଗିଯାଇ ଅରୁଣକୁ ଆଦେଶ ଦେଇଥିଲେ, ଏଇ ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରି ଯାଅ ଅରୁଣ। ଠିକ୍ ଅଛି, ତୁମେ ଆଜିଠାରୁ ମୋର ତେଜପୁତ୍ର। ଠିକ୍ ଅଛି, ତେଜପୁତ୍ର ପିଲାମାନେ କହିଲେ ଯେଉଁ ପିଲାମାନେ ପୁତ୍ରମାନଙ୍କୁ ଛାଡ଼ି ଦିଅନ୍ତି ଯେଉଁ ପିତାମାତା ପିଲାମାନେ, ସେଇଟାକୁ କୁହାଯାଏ ତୁମର ତେଜପୁତ୍ର। ଠିକ୍ ଅଛି, ତ ରାୟବାହାଦୁର କହିଥିଲେ ପିଲାମାନେ, ରାଗିଯାଇ ଅରୁଣକୁ ଆଦେଶ ଦେଇଥିଲେ ଯେ ଏଇ ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରି ଯାଅ ଅରୁଣ, ତୁମେ ଆଜିଠାରୁ ମୋର ତେଜପୁତ୍ର। ଠିକ୍ ଅଛି, ଆଗକୁ ଦେଖିବା। ଅରୁଣ ଘରୁ ବାହାରି ଗଲା ପରେ ସଂଗ୍ରାମୀ ଭାବରେ ଜୀବନ କାଟିଛି। ଠିକ୍ ଅଛି, ଯେତେବେଳେ ଅରୁଣ ପିଲାମାନେ ଘରୁ ବାହାରି ଯାଇଛି ସେତେବେଳେ ସଂଗ୍ରାମୀ ଭାବରେ ଜୀବନ କାଟିଛି। ଚୌରି ଚୌରା ଆନ୍ଦୋଳନ ପରେ ସେ ବିରାଟ ଜନତାର ନେତୃତ୍ୱ ନେଇଛି ପିଲାମାନେ। ନା ଗୋଟିଏ ଯେଉଁ ଆନ୍ଦୋଳନ ଘଟିଥିଲା ପିଲାମାନେ, ଚୌରି ଚୌରା ଆନ୍ଦୋଳନ, ସେ ବିରାଟ ଜନତାର ନେତୃତ୍ୱ ନେଇଛି। ବନ୍ଦେ ମାତରମ୍ ଡାକରେ ସମସ୍ତଙ୍କୁ ପ୍ରଭାବିତ କରିଛି। ଲାଠିଚାର୍ଜ ହେବାରୁ ତାହାର ପ୍ରତିବାଦ କରିଛି ପିଲାମାନେ। ଠିକ୍ ଅଛି, ସଂଗ୍ରାମୀମାନଙ୍କୁ ପ୍ରେରଣା ଦେବା ପାଇଁ ଅରୁଣ କହିଛି, ଭୟ ନାହିଁ ଭୟ ନାହିଁ ଭାଇମାନେ, ଶ୍ରୀ ରାମଚନ୍ଦ୍ର କମଲ ନୟନର ନୀଲୋତ୍ପଲରେ ଦେବୀ ଆରାଧନା କରିଥିଲେ। ଏଇଟା ଗୋଟିଏ ଏମ୍ ସି କ୍ୟୁ ପ୍ରଶ୍ନ ଏଠାରୁ ବାହାରିଗଲା ପିଲାମାନେ। ନା କ'ଣ ନା ସେ ଅରୁଣ କହିଥିଲେ ପିଲାମାନେ, ସଂଗ୍ରାମୀମାନଙ୍କୁ ପ୍ରେରଣା ଦେବା ପାଇଁ କହିଥିଲେ ସେ, ଭୟ ନାହିଁ ଭୟ ନାହିଁ ଭାଇମାନେ, ଶ୍ରୀ ରାମଚନ୍ଦ୍ର କମଲ ନୟନର ନୀଲୋତ୍ପଲରେ ଦେବୀ ଆରାଧନା କରିଥିଲେ। ଠିକ୍ ଅଛି, ଆମେ ସେହିପରି ଜୀବନ ଦେବା। ଜନତାଙ୍କୁ ଘଉଡ଼ାଇବାକୁ ଯାଇ ଫାଙ୍କା ଗୁଳି ଚାଳନା କରିବା ବେଳେ ସୋମନାଥଙ୍କ ଗୁଳିରେ ଅରୁଣ ଟଳି ପଡ଼ିଛି। ଠିକ୍ ଅଛି, ନା ପିଲାମାନେ ଯେତେବେଳେ ଏଇ ଆନ୍ଦୋଳନରେ ଅରୁଣ ସଂଗ୍ରାମୀ ଭାବରେ ଯେଉଁ ଅଛନ୍ତି ପିଲାମାନେ, ସେତେବେଳେ ଜନତାଙ୍କୁ ଘଉଡ଼ାଇବାକୁ ଯାଇ ପିଲାମାନେ ଯେତେବେଳେ ତୁମର ସୋମନାଥ ମହାପାତ୍ର ପିଲାମାନେ ଯେତେବେଳେ ଗୁଳି ଚାଳନା କରିଛନ୍ତି ପିଲାମାନେ ଜନତାଙ୍କୁ ଭଗାଇବା ପାଇଁ, ସେତେବେଳେ ଅରୁଣକୁ ସେ ଗୁଳିଟା ପାଇଛି ପିଲାମାନେ। ଠିକ୍ ଅଛି, ବା ଅରୁଣ ଟଳି ପଡ଼ିଛି। ଠିକ୍ ଅଛି, ତ ଏଇ ଭାବରେ ପିଲାମାନେ ଅରୁଣଙ୍କ ଯେଉଁ ସଂଗ୍ରାମୀ ଭାବରେ ଯେଉଁ ଜୀବନ କଟାଇଛନ୍ତି ତାହା ବିଷୟରେ ଏଠି ଗଳ୍ପରେ ପ୍ରକାଶ କରାଗଲା ପିଲାମାନେ। ତ ସ୍ୱାଧୀନତା ସଂଗ୍ରାମରେ ଅରୁଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏପରି ଭାବରେ ତୁମେ ଲଙ୍ଗ୍ ପ୍ରଶ୍ନ ସାରି ଏମିତି ଭାବରେ ଲେଖିଦେବ ପିଲାମାନେ ଗୋଟିଏ ଲାଇନ୍ଟା। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ କରି ରହୁଥାଅ ପିଲାମାନେ। All the best for your board exam.